तो प्रसव परे भी कौन कौन चेकअप करबा दरकार? आमर प्रसव परे आमर चारिथर चेकअप अछि। आमर 24 घंटा भितरे छुआ जन्म होला परे 24 घंटा भितरे गुटे चेकअप अछि। तापर तीन दिन परे गुटे चेकअप अछि। तापर आमर 7 दिन रे गुटे चेकअप अछि। 42 दिन रे आमर मा छुआर चेकअप पूरा होबे। सदी दे मते सेटा भलो कर टिके बुझै दियौ तू। प्रथम चेकअप आमर एकरे होउछि 24 घंटा भितरे। द्वितीय चेकअपटा होला ହେଉଛି 3 ଦିନ ରେ ଆମର ପ୍ରସବ ପରେ 3 ଦିନ ଯେଉଁଦିନ ସେଇଦିନ ହୁଏ। ତୃତୀୟ ଚେକଅପ୍ଟା 7 ଦିନରେ କରାଯାଏ। ଚତୁର୍ଥ ଚେକଅପ୍ଟା 6 ସପ୍ତାହ କିମ୍ବା 42 ଦିନରେ କରାଯାଏ। ଦିଦି ଆପଣ ଯେଉଁ ସମୟ କହିଲେ ସେହି ସମୟରେ ଚେକଅପ୍ କରିବା ନିହାତି ଦରକାର ନା? ତାର ପୂର୍ବରୁ କଲେ ବି ହେବ, ତାର ପରେ କଲେ ବି ଚଳିବ? ଯେଉଁ ଯେଉଁ ସମୟରେ ମୁଁ କହିଲି ସେହି ସମୟରେ ମୋର ଚେକଅପ୍ କରିବା ଦରକାର, ନିହାତି ଦରକାର। ପ୍ରଥମ ପରୀକ୍ଷାରୁ ଆମେ ଜାଣିବା ଯେ ମାଆର ବ୍ଲିଡ଼ିଂ ବନ୍ଦ ହେଇଛି କି ନାହିଁ। ତାପରେ ଶିଶୁକୁ ଦେଖିବା, ଶିଶୁର ଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ନେଉଛି ନେଇପାରୁଛି କି ନାହିଁ, ଖାଦ୍ୟ ଭଲ ଭାବରେ ଖାଇପାରୁଛି କି ନାହିଁ। ପ୍ରଥମ ଚେକଅପ୍ରେ ଶିଶୁକୁ ମଧ୍ୟ ଟୀକାକରଣ କରାଯାଏ। ଏବେ ଦ୍ୱିତୀୟ ଚେକଅପ୍ କରିବା, ଓଜନ ତାକୁ କରିବୁ, ତାଭି ନାହିଁଟାକୁ ଶୁଖିଛି କି ନାହିଁ, ଆଉ ନାହିଁରେ କେବେ ବି କିଛି ଲଗେଇବ ନାହିଁ। ସେହି ସମୟରେ ମା ଆଉ ଶିଶୁର ବହୁତ ଯତ୍ନ ନେବାକୁ ପଡ଼େ। ଯଦି ମା ଆଉ ଶିଶୁର କିଛି ଅସୁବିଧା ହୁଏ ସାଙ୍ଗେ ସାଙ୍ଗେ ଆଶା ଦିଦିଙ୍କୁ କହିକି ମେଡିକାଲରେ ଚେକଅପ୍ କରେଇବୁ। ତୃତୀୟ ଆମର ଭିଜିଟ୍ ଆଜି ଆସିଛୁ, ଆଉ ହେଉଛି ଆମର ସେଠି ପରିବାର ନିୟୋଜନ ବିଷୟରେ ସ୍ଥାୟୀ ପଦ୍ଧତି କିମ୍ବା ଅସ୍ଥାୟୀ ପଦ୍ଧତି ନେବା ପାଇଁ ଆମେ ହେଉଛି କହୁଛୁ, ଆଉ ବି କହି ଚାଲିଛୁ ଆମେ ସମସ୍ତଙ୍କୁ। ଆଉ ଇଏ ଆମର ରକ୍ତହୀନତା ଯଦି ଅଛି ଆମେ 6 ମାସ ପର୍ଯ୍ୟନ୍ତ ଆଇରନ୍ ବଟିକା ଦେଉଛୁ ସକାଳେ ସନ୍ଧ୍ୟା ଖାଇବା ପାଇଁ। ଆଉ ମଧ୍ୟ ମାଆକୁ ପଚାରୁଛୁ ରକ୍ତ ବୋହୁଛି କି, ଯଦି ରକ୍ତ ବୋହୁଛି ଆଇରନ୍ ବଟିକା 6 ମାସ ପର୍ଯ୍ୟନ୍ତ 2 ସକାଳେ ସନ୍ଧ୍ୟା ଖାଇବାକୁ କହୁଛୁ। ଚତୁର୍ଥ ଭିଜିଟ୍ରେ ଆମେ ମାଆକୁ ବୁଝାଉଛୁ 6 ମାସ ପର୍ଯ୍ୟନ୍ତ ଛୁଆକୁ କ୍ଷୀର କେବଳ ପାଣି ଦେବେ ନାହିଁ, କ୍ଷୀର ହିଁ ଆପଣଙ୍କ ଖୁଆଇବେ। ଆମେ ଆସି ହେଉଛି ମାଆକୁ ବୁଝାଉଛୁ, ଆଉ ହେଉଛି ଛୁଆର 6 ମାସ ପର୍ଯ୍ୟନ୍ତ କ୍ଷୀର ନିଜ କ୍ଷୀର ହିଁ ଖାଇବ, ଆଉ ନିଜ ଦେହ ବି ଦେଖିବ ଛୁଆଙ୍କୁ। ହେଉଛି ମାଆ ଛୁଆ ଯେମିତି ତୁମେ ଭଲ ଭାବରେ ଖାଦ୍ୟ ଖାଇବ, ଆଉ ଛୁଆକୁ ଭଲ ଭାବରେ ରଖିବ, ଆଉ ପରିଷ୍କାର ପରିଚ୍ଛନ୍ନ ରହିବ, ଆଉ ସୁସ୍ଥ ମାଆ ଛୁଆ ଯେମିତି ସୁସ୍ଥ ରହିବ। ଶିଶୁ ଜନ୍ମର ପରବର୍ତ୍ତୀ ଯାଞ୍ଚର ସମୟ ସାରଣୀ। ପ୍ରଥମ ଯାଞ୍ଚ, ଜନ୍ମର ଯଥାଶୀଘ୍ର ପରେ ଡାକ୍ତର ANM କିମ୍ବା LHVଙ୍କ ଦ୍ୱାରା ତୁରନ୍ତ ଯାଞ୍ଚ। ଦ୍ୱିତୀୟ ଯାଞ୍ଚ, ଜନ୍ମର ତୃତୀୟ ଦିବସରେ ଡାକ୍ତର ANM କିମ୍ବା LHVଙ୍କ ଦ୍ୱାରା ଯାଞ୍ଚ। ତୃତୀୟ ଯାଞ୍ଚ, ଜନ୍ମର ସପ୍ତମ ଦିବସରେ ଡାକ୍ତର ANM କିମ୍ବା LHVଙ୍କ ଦ୍ୱାରା ଯାଞ୍ଚ। ଚତୁର୍ଥ ଯାଞ୍ଚ, ଜନ୍ମର 6 ସପ୍ତାହ ପରେ।